Hello friends, welcome to my new vlog. ଏଇଟା ମୋ ୟୁଟ୍ୟୁବ୍ ଚ୍ୟାନେଲ୍ର 5 ନମ୍ବର ବ୍ଲଗ୍ ଯାଉଛି। ଆଜି ବହୁତ ଦିନ ପରେ ମୋର ଦୁଇ ସାଙ୍ଗ ମୋତେ ନାଳବନ୍ଧରେ ଦେଖାହେଲେ। ସେଥିପାଇଁ ଆମେ ଭାବିଲୁ କି ଟିକେ ଚାଲ ଯିବା ନାଳବନ୍ଧ ଆଡ଼େ, ସାଙ୍ଗମାନଙ୍କ ସହିତ ଟିକେ ବୁଲାବୁଲି କରିକିନା ଆସିବା। ଆଉ ଆମେ ନାଳବନ୍ଧରେ ବୁଲିଲା ବେଳେ ଆମେ ଦେଖିଲୁ ଯେ ଆମ ପାଖରେ କେତେ ଗୁଡ଼ା ମାଙ୍କଡ଼ ବସିଛନ୍ତି ସେଠି ଟାଙ୍କି ଉପରେ, ଏଠି ଗଛ ଉପରେ, ଚାରିଆଡ଼େ ମାଙ୍କଡ଼ ବସିଛନ୍ତି। ଆଉ ଇଏ ତାର ମାଙ୍କଡ଼ ଗୋଡ଼ରେ ଦେଖିଲା, ପୁରା ମାଙ୍କଡ଼ ଗୋଡ଼ଉଛି। ଆଉ କିଛି ସମୟ ପରେ ଆମେ ମାଙ୍କଡ଼ ଗୋଡ଼ି ସାରିଲା ପରେ ଏବେ ଚାଲିଲୁ ନଈକି। ନଈ ଭିତରେ ଯାଇକିନା ଟିକେ ଫଟୋ ଫଟୋ ଉଠା ଉଠି କରିବୁ ସାଙ୍ଗମାନଙ୍କ ସହିତ। ତାପରେ ଦେଖିବା କ'ଣ କରିବା କଥା। ନଈ ଗଲାବେଳକୁ ଭାଇ ଗୋଡ଼ ପୁରା ଖସଡ଼ା ଯେ, ମାଟି ପୁରା ଓଦା ହେଇକିନା ପୁରା ଖସଡ଼ା ଯେ ଭୟାନକ ଖସଡ଼ା, ଯାଇ ହେବନି। ମୁଁ ତାକୁ କହୁଛି କେଉଁ ବାଟେ କ'ଣ ଆସିବୁ, ନହେଲେ ପଡ଼ି ପଡ଼ି ଯିବ। ନଈ ପାଖରେ ଆମେ ପୁରା ପହଞ୍ଚି ଗଲୁଣୁ। ଯାଉ ସେଫ୍ରେ ତଳକୁ ପଳେଇ ଆଇଲୁ, ନହେଲେ ପଡ଼ିବାର ବହୁତ ଚାନ୍ସ ଥିଲା। ଏବେ ନଈ ଭିତରକୁ ପୁରା ପଳେଇ ଆଇଲୁଣୁ। ଏବେ ଫଟୋ ଫଟୋ ଉଠାଉଠି କରିବୁ। ନଈ ଚାରିକର ଭିଉ ଯେ ଭାଇ ଭୟାନକ ଭିଉ, ପୁରା ମସ୍ତ ଭିଉ। ବର୍ଷା ହେଉଛି ନା, ପୁରା ମସ୍ତ ଭିଉ ହେଇଛି ପୁରା। ନିହାତି ଆମ ଗାଁ ଇଆଡ଼େ 5-6 ଦିନ ହେଲାଣି ଖରା ହେଇନି ଟୋଟାଲି, ଖାଲି ବର୍ଷା ହିଁ ବର୍ଷା ପରେ ବର୍ଷା ଲାଗି ରହିଛି ପୁରା ଚାରିଆଡ଼େ। ଏବେ ଆମେ ସାଙ୍ଗମାନେ ସବୁ ଯିବୁ, ଫଟୋ ଉଠେଇବୁ। ଏ ଦେଖନ୍ତୁ, ପୁରା ଫଟୋ ଉଠେଇବା ପାଇଁ ଏତେ ବାଇଆ ଯେ ପୁରା ସବୁଆଡ଼େ ଚଢ଼ି ଚାଢ଼ିକିନା ପୁରା ଯାଉଛନ୍ତି ଫଟୋ ଉଠେଇବା ପାଇଁ। ମାନେ କ'ଣ କହିବ, ଫଟୋ ଉଠେଇବେ। ଇଏ ଦେଖ ଭାଇ, କେଉଁଠି ଉପରକୁ ଚଢ଼ି ଯାଉଛି ପୁରା କେମିତି। ଏ ପଇଲା ପଇଲା, ପଡ଼ିଯିବ। ମାଙ୍କଡ଼ଟା ବଇଛି, ଏବେ ସିଏ ଯାଉଛି ଗୋଡ଼େଇବ ତାକୁ। ହେଇ ଗୋଡ଼େଇଲା। ଆରେ ମାଙ୍କଡ଼ କ'ଣ ଗୋଡ଼େଇବାର ଅଛି? ଇଏ ତାଙ୍କର ଏଠି ଫଟୋ ଉଠେଇବା ଭାଇ ଚାଲିଛି ୟାଙ୍କର। ଆମେ ସେ କରେ ମାଙ୍କଡ଼ ଉଠୁଛୁ, ଇଏ ୟାଙ୍କର ଫଟୋ ଉଠେଇବା ସରିନି ଏପର୍ଯ୍ୟନ୍ତ। ଏ ଫଟୋ ଉଠେଇବା କାର୍ଯ୍ୟକ୍ରମ ସରିଗଲା। ଏବେ ଚାଲିଲୁ ଆମେ ନଈରୁ ବାହାରିବା, ନହେଲେ ମାଙ୍କଡ଼ ଗୁଡ଼ା ଆମକୁ ଗୋଡ଼େଇକିନା ଆମକୁ ମାରି ପକେଇବେ ନହେଲେ। ଉପରକୁ ଯାଉ, ସେଫଲି ପଳେଇ ଆଇଲୁ। ପଛରେ ଦେଖିବା ମାଙ୍କଡ଼ ଫାଙ୍କଡ଼ କେହି ନାହାନ୍ତି ତ। ନା ଭାଇ, ମାଙ୍କଡ଼ ଫାଙ୍କଡ଼ କେହି ନାହାନ୍ତି, ନହେଲେ ପଛରେ ମାଙ୍କଡ଼ ଆଉଥିଲେ ଭାଇ ଭାଇ ବହୁତ ବହୁତ ଅସୁବିଧା ହେଇଯିବ। ଆଉ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ।